ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ସାହୁ ଘର ରୋଷେଇ ଚ୍ୟାନେଲରେ। ଚାଲନ୍ତୁ, ଆମେ ଆଜି ଆପଣମାନଙ୍କର ମନପସନ୍ଦିଆ ଛୁଇଁ ଆଳୁ ତରକାରୀଟିକୁ ରେଡ଼ି କରିବା। ଫାଷ୍ଟ ଆମେ ଗୋଟେ ପ୍ଲେଟ୍ରେ ପିଆଜ, ଅଦା, ରସୁଣ, ଟମାଟୋ, ଶୁଖିଲା ଲଙ୍କା, ସୋରିଷ ଏବଂ ତେନ୍ତୁଳି ଖଟାକୁ ନେଇ ଆସିଛୁ। ଏବେ ଆଉ ଗୋଟେ ପ୍ଲେଟ୍ରେ ଆଳୁ ଏବଂ ଛୁଇଁକୁ କାଟିକି ରେଡ଼ି କରି ନେଇଛୁ। ଏବେ ଚାଲନ୍ତୁ, ସେଇ ପିଆଜ, ଟମାଟୋ, ଅଦା, ରସୁଣ ଏସବୁକୁ କାଟିକି ଏବଂ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରି ନେବା। ଏବେ ଆମେ ଗୋଟେ କଡ଼େଇକୁ ଗରମ କରି ନେବା ଏବଂ ସେଥିରେ କିଛି ସୋରିଷ ତେଲକୁ ଆଡ଼୍ କରି ନେବା। ଏବେ ପୂର୍ବରୁ କାଟିକି ରେଡ଼ି କରି ରଖିଥିବା ପିଆଜ ଗୁଡ଼ିକୁ ମଧ୍ୟ ସେହି ତେଲରେ ଆଡ଼୍ କରି ନେବା। ତାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ମିଶାଇ ନେବା। ତାକୁ କିଛି ସମୟ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ପିଆଜଟି ଏବେ କଲର୍ ଚେଞ୍ଜ ହେବାକୁ ଲାଗିଛି। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିନେବେ। ଏବେ ସେଥିରେ ଆମର ସୋରିଷ, ଅଦା, ରସୁଣ, ଶୁଖିଲା ଲଙ୍କାର ପେଷ୍ଟକୁ ଆଡ଼୍ କରିନେବେ ଏବଂ ତାକୁ ମଧ୍ୟ 2ରୁ 3 ମିନିଟ୍ ଭଲ ଭାବରେ କଷାଇ ନେବେ। ଏବେ ସେଥିରେ ଆମେ କିଛି ହଳଦୀ ପାଉଡ଼ର ଆଡ଼୍ କରିନେବା ଏବଂ ଆଗକୁ ବଢ଼ିବା। ଏବେ ସେଥିରେ ତେନ୍ତୁଳି ଖଟାକୁ ଆଡ଼୍ କରିନେବା, କାରଣ ସୋରିଷ ତରକାରୀରେ ତେନ୍ତୁଳି ନ ପଡ଼ିଲେ ତରକାରୀର ମୂଲ୍ୟ କିଛି ନଥାଏ। ଏବେ ସେଥିରେ ଆମେ କିଛି ମିଟ୍ ମସଲାକୁ ଆଡ଼୍ କରିନେବା ଏବଂ ସେଥିରେ ଆମେ ବେସିକ୍ ମସଲା, ଯେମିତିକି ଆମର ଜିରା, ଧନିଆ, ଲଙ୍କା, କାଶ୍ମୀରୀ ଚିଲି, ଏସବୁ ମସଲାକୁ ଭଲ ଭାବରେ ପକାଇକି ତାକୁ କଷାଇ ନେବା। ବନ୍ଧୁମାନେ, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଯଦି ଆପଣମାନେ ଫେସବୁକ୍ ପ୍ରୋଫାଇଲରେ ଦେଖୁଛନ୍ତି ତ ଆମ ପ୍ରୋଫାଇଲକୁ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଏବେ ଆଗକୁ ବଢ଼ିବା। ଦେଖନ୍ତୁ, ଆମେ ସବୁ ମସଲାକୁ ସେହି କଢ଼ାଇରେ ଆଡ଼୍ କରିନେଇଛୁ ଏବଂ ତାକୁ ମଧ୍ୟ ଭଲ ଭାବରେ କଷାଇ ନେଇଛୁ। ଏବେ ପୂର୍ବରୁ ସିଝାଇକି ରଖିଥିବା ଆଳୁ ଏବଂ ଛୁଇଁକୁ ମଧ୍ୟ ସେହି ମସଲାରେ ଆଡ଼୍ କରିନେବା। ତାକୁ ମଧ୍ୟ ଭଲ ଭାବରେ କଷାଇ ନେବା। 5ରୁ 10 ମିନିଟ୍ ଭଲ ଭାବରେ କଷାଇ ନେବା, କାରଣ ଆଳୁ ଏବଂ ଛୁଇଁ ସହିତ ମସଲାଟି ମିଶିବା ନିହାତି ଆବଶ୍ୟକ। ଦେଖନ୍ତୁ, ଆମର ମସଲାଟି ଏବେ ଧୀରେ ଧୀରେ ରେଡ଼ି ହେବାକୁ ଲାଗିଛି। ଏବେ ସେଥିରେ ଆପଣମାନେ ଆପଣମାନଙ୍କର ଆବଶ୍ୟକ ଅନୁସାରେ ପାଣି ଦେବେ। ଆପଣମାନଙ୍କୁ ଯେତିକି ପାଣି ଆବଶ୍ୟକ, ଆପଣମାନେ ସେତିକି ପାଣି ଆଡ଼୍ କରିନେବେ ଏବଂ ତାକୁ 10ରୁ 15 ମିନିଟ୍ ଭଲ ଭାବରେ ଫୁଟାଇ ନେବେ, କାରଣ ପାଣିଟି ଭଲ ଭାବରେ ଫୁଟିଲେ ହିଁ ତରକାରୀର ସ୍ୱାଦ ବାହାରିଥାଏ। ତ ତାକୁ ଭଲ ଭାବରେ ଫୁଟାଇ ନେବା। ଦେଖନ୍ତୁ, ଆମର ତରକାରୀଟି ଏବେ ଫୁଟିବାକୁ ଲାଗିଛି ଏବଂ ତରକାରୀର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, କେଉଁଭଳି ଭାବରେ ରେଡ଼ି ହୋଇଛି ଆମର ଛୁଇଁ ଆଳୁ ତରକାରୀ। ଆପଣମାନେ ମଧ୍ୟ ଏହି ରେସିପିକୁ ଘରେ ବନେଇ ପାରିବେ ଏବଂ ଏନ୍ଜୟ ମଧ୍ୟ କରିପାରିବେ। ଦେଖିବେ, ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ସୁଆଦିଆ ଲାଗିବ। ଆପଣମାନେ ନିଶ୍ଚୟ ଘରେ ଏହି ରେସିପିକୁ ପ୍ରିପେୟାର କରନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ। Thank you for watching.